କ'ଣ କାଲି କ'ଣ କହୁନୁ? କାଲି ହଉଛି ପୂଜା। କ'ଣ କରିବୁ ପୂଜାରେ କହିଦେ। କାଲି ମୁଁ ମୁଣ୍ଡ ଧୋଇବି। ମୁଣ୍ଡ ଧୋଇବ। ଆଉ ହଁ ନୂଆ ଥାପି ଯିବି ଆଉ ଯିବା ଚାଲେ ଆମେ ମୁଁ ନୂଆ ସାରା ଜାଣିଛି। ନୂଆ ଥାପ ଆଣିକି ମୋ ନୂଆ ଥାପ ଆସିଛି ମୁଁ ନା ମୋ ନୂଆ ଥାପ ଆସିଛି ମୁଁ ମୋର ପିଇ ଯିବି ମୋ ନାନା ନୂଆ ମୋ ଲଗେଉ ନୂଆ ଥାପ ଆଣିଛି ମୁଁ ନୂଆ ଥାପ ପିଇ ଯିବି। ନା ପପୁ ଆଉ ମୁଁ ଆଉ ମୋ ମାମା ଯାଇଥିଲେ ମୋ ପାଇଁ ଫକ୍ ଆଉ କେକ୍ ପାନ୍ ଆଣିଲେ ମାମା ପାଇଁ ଅଛି ଲେକା ଆଣିଲେ ମୁଁ ତାଠୁ ପିଇଯିବି ତାହେଲେ ପୂଜା ତାହେଲେ ମୁଁ ନୂଆ ଥାପ ପିଇଯିବି। ଇଏ ଭଲ ଟାଟା ନା ମାମା ମାମା ଛାଇଛି ଫୋନ୍ ଦେଉଛି